ଅଣସର ପିଣ୍ଡିରେ ଦଧିବାମନ ମହାପ୍ରଭୁଙ୍କୁ ଲାଗିହେଲା ଦଶମୂଲ ପାଞ୍ଚନ ଓ ଦଶମୂଲ ମୋଦକ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରର ଅଣସର ପିଣ୍ଡିରେ ପରମ୍ପରାକ୍ରମେ ଲାଗି ଆସୁଥିବା ଆଷାଢ଼ କୃଷ୍ଣପକ୍ଷ ଦଶମୀ ତିଥିରେ ଆଜି ମହାପ୍ରଭୁଙ୍କୁ ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ଲାଗି କରାଗଲା। ଏହି ଅବସରରେ ମନ୍ଦିରରେ ଦୈନିକ ପୂଜାନୀତି ପହଡ଼ ଭଙ୍ଗଠାରୁ ଆରମ୍ଭ ହୋଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ଏହି ଦଶମୂଳ ପାଞ୍ଚନ ବେଲ ଫଣଫଣା ଗମ୍ଭାରି ପାଟଲି ଅଗବଥୁ ଶାଲପନ୍ନି କୃଷ୍ଣପନ୍ନି ଗୋଖୁରା ଭେଜିରି ଡେଙ୍ଗଭେଜି ଆଦି ଗଛର ଚେର ସଂଗ୍ରହ କରି ଦଶମୂଳ ପାଞ୍ଚନ ଓ ଦଶମୂଳ ମୋଦକ ତିଆରି କରାଯାଇଥିଲା। ଏହି ଔଷଧୀୟ ପାଞ୍ଚନ ସାମଗ୍ରୀ ଓ ମୋଦକ ବୈଦରାଜ ଗୋପୀ ନାୟକ ଧୋବା ନାୟକ ଓ ଈଶ୍ୱର ନାୟକ ପରମ୍ପରାକ୍ରମେ ଔଷଧ ଯୋଗାଇଥିଲେ। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ ପୂଜା ଅର୍ଚ୍ଚନା କରିଥିଲେ।